ଢେଙ୍କାନାଳ ପ୍ରଶାସନ ମୁର୍ଦାବାଦ ଢେଙ୍କାନାଳ ପ୍ରଶାସନ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଅରୁଣ କୁମାର ସାହୁ ପଲିଷ୍ଟର କାରଖାନା ଜମିଦାର ପ୍ରଜା ସଂଘର ସଭାପତି। ଆଜି ଆମେ ଆମର ଅନଶନ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ବସିଛୁ। ଯେହେତୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆମର କୌଣସି ଗୁହାରି ଶୁଣିଲେ ନାହିଁ, କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା। ତେଣୁ ଆମେ ବାଧ୍ୟ ହୋଇ ଅନଶନ କରିବା ପାଇଁ ଅନଶନ କରିବା ପାଇଁ ବାଧ୍ୟ ହେଲୁ। ଏହା ପୂର୍ବରୁ ମଧ୍ୟ ଆମେ ବହୁତ ଅନଶନ କରିଥିଲୁ, କିନ୍ତୁ ଆମର ଅନଶନ କରିନଥିଲୁ। ତେଣୁ ଯେହେତୁ ସେ ପ୍ରଶାସନ କୌଣସି କଥା ଭୂକ୍ଷେପ କରୁନି, ତେଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ବସିଛୁ। ଏ ଦାବି ଆମର ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ, ଯେଉଁଟାକି ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ ମଧ୍ୟ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଆମକୁ ସେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ।